ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ପ୍ରତିବର୍ଷ ଆମ ଗାଁରେ ହୁଏ ଅଗିରା ପୂର୍ଣ୍ଣିମା, ଯେଉଁଟା ଅଗ୍ନି ଉତ୍ସବ। ଆଉ ତ ସେଥିପାଇଁ ଆମର 7 ଦିନ ପୂର୍ବରୁ ଏମିତି ଖରକା ଖରକି ହୁଏ, ଦାଣ୍ଡ ଖରକା ହୁଏ। ତ ଆଗରୁ ଗାଁରେ ବହୁତ ଝିଅ ସବୁ ଥିଲେ, ବହୁତ ଭଲ ମଜା ଲାଗୁଥିଲା। ତ ଏମିତି ଖରକା ଖରକି ହେଉଥିଲା। ତ ଏବେ ତ ବହୁତ ଝିଅ କମିଗଲେଣି, ମାନେ ବାହା ହେଇଗଲେଣି। ତ ଯାହା ଯେତିକି ଏମିତି ଅଛି, ମାନେ ପ୍ରଥା ମାନେ ବଞ୍ଚିଛି ଆଉ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଏମିତି ଆମ ଗାଁରେ ନୁହେଁ, ସବୁ ଗାଁରେ ଏମିତି ହୁଏ। କିଛି ଅଲଗା ଅଲଗା, ସମସ୍ତଙ୍କର କିଛି ଅଲଗା ଅଲଗା ଥାଏ। ତ ଆମ ଗାଁରେ ଏମିତି, ଆମ ଗାଁରେ ଏମିତି ମାନେ ଅଛି। ତ ମାନେ ଏମିତି 7 ଦିନ ଖରକା ହୁଏ। ତାପରେ ଯେଉଁଦିନ ପୂର୍ଣ୍ଣିମା ଥାଏ, ସେଇଦିନ ଏମିତି ଦାଣ୍ଡ ଲିପା ହୁଏ। ମାନେ ମେନଲି ଆମେ 7ଟା ଖଣ୍ଡ ଏମିତି ଲିପିକି ଚିତା ପକାଇଥାଉ। ତ ଦେଖିପାରୁଥିବେ ଆପଣମାନେ, ଏମିତି ଆମର ଲିପା ହୁଏ। ତ ସେ ବନ୍ଧ ଉପରେ ପ୍ରତିବର୍ଷ କ'ଣ ହୁଏ ନା, ବନ୍ଧ ଉପରେ ହିଁ ହୁଏ। ତ ବନ୍ଧ ଉପରେ ଏଥର ନ ହେଇକି ଏମିତି ଆମର ନଈ ରାସ୍ତା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ନଈ ରାସ୍ତା। ତ ନଈ ରାସ୍ତାର ଏଇଠି ତ ହେଉଛି ଏଥର ମାନେ ଅଗ୍ନି ଉତ୍ସବ ହେବ। ଆଗରୁ ବହୁତ ଥିଲେ, ମାନେ ଦିଦି, ବହୁତ ବଡ଼ ବଡ଼ ଦିଦିମାନେ ବି, ଆଉ ଆମ ସାଙ୍ଗସାଥି, ଏମିତି ଛୋଟ ପିଲା, ଏମିତି ସବୁ ବହୁତ ଥିଲୁ। ତ ସାଙ୍ଗ ହେଇକି ସବୁ କରୁଥିଲୁ, ବହୁତ ଭଲ ଲାଗୁଥିଲା, ବହୁତ ମଜା ବି ଲାଗୁଥିଲା। ଆଉ ଏବେ ତ ସମସ୍ତେ ବାହା ହେଇଗଲେଣି। ଯାହା ଯେମିତି ପ୍ରଥା ବଞ୍ଚିଛି, ସେଇଟା ହେଉଛି ବଡ଼ କଥା। ଏବେ ଆମ ଚିତା ପକେଇବାକୁ ତାପରେ ଆସିଲୁ। ଏମିତି ଯେତେବେଳେ ସେ ଲିପା ଜାଗାଟା ଶୁଖା ହେଇଗଲା ପରେ ଏମିତି ଚିତା ପଡ଼ିଥିଲା ପ୍ରବଳ ସବୁ। ଖରା ହଉଛି। ଏବେଠୁ ଏତେ ଜୋର ଖରା ହେଲାଣି, ଏଥର ଏପ୍ରିଲ ମେ ମାସ ଆଡକୁ ରହିହବନି। ଅଲରେଡି ଆମେ ଆଇସ୍କ୍ରିମ୍ ଖାଇସାରିଲୁଣି। ଆଜି କଣ କହୁଛନ୍ତି, ଅଗି ଜଳା ହବନି, ପୂର୍ଣ୍ଣିମା ସଂକ୍ରାନ୍ତି ଗୋଟେ ଦିନରେ ପଡୁଛି। ହଁ, ଭାଇ ବୋହୂ ଦେଢଶୁର। ଏଇଠି ସବୁ ଆମର ବିରି ଗଦା ଜୁମ୍ ଦେଖିପାରୁଥିବେ, କରୁଛୁ। ଭଲ ସୁନ୍ଦର ଭାବେ ଚିତା ବି ପଡ଼ିଛି। ତ ଏଇଟା ପୁରା ଆମର ନଈ ରାସ୍ତା। ଆଗରୁ ମାନେ ବହୁତ ଭଲ ଲାଗେ, ମାନେ ଖରା ଦିନ ଛୁଟି ଏମିତି ବହୁତ ଭଲ ଲାଗେ। ତ ପିଲା ବହୁତ କମିଗଲେଣି, ମାନେ ଆଉ ସେମିତି ଭଲ ଲାଗୁନି। ତ ଦେଖିପାରୁଥିବେ, ଚିତା ଯେଉଁ ପଡ଼ିଛି। ତ କ'ଣ କେମିତି ହେଇଛି, ଆପଣମାନେ କମେଣ୍ଟ କରି ଜଣେଇବେ। ତ ଏତେ ଭଲ ଆସିନି, ସେ ଯାହା ଯେମିତି ମାନେ ପାରିଛି କରିଛି, ସେଇଟା ହେଉଛି ବହୁତ ବଡ଼ କଥା। ଗାଁର ପର୍ବପର୍ବାଣୀ ଆଉ ଗାଁର ଅନୁଭୂତି, ମାନେ ଗାଁ ମାହୋଲଟା ପୁରା ଅଲଗା। ମାନେ ବିଦେଶ ଜୀବନ ଆଉ ଗାଁ ଜୀବନକୁ ମାନେ ଯଦି ଡିଫରେନ୍ସ ମାନେ ଦେଖାଯିବ ଅନୁପାତରେ, ତ ଗାଁରେ ରହିବା ଆଉ ଗାଁ ଜୀବନଟା ହିଁ ବହୁତ ଖାସ୍ ଆଉ ବହୁତ ନିଆରା। ତ ମୋତେ ତ, ମୁଁ ଆସି ବାହାରେ ରହୁଛି ସତ କଥା, ବଟ୍ ମୋତେ କେବେ ବି ବାହାର ବିଦେଶ ଜୀବନ ଭଲ ଲାଗେନି, ସତ କଥା। ମୋତେ ଗାଁ ହିଁ ପସନ୍ଦ, ଆଉ ଗାଁ ମାନେ ପାଣି ପବନ ମାନେ ବହୁତ ପସନ୍ଦ। ତ ମୋତେ ବିଲକୁଲ ବି ବିଦେଶ ଜୀବନ ପସନ୍ଦ ନୁହଁ। ତ କ'ଣ କରିବା, ଗୋଟେ ବାଧ୍ୟରେ ଆସି ରହିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଏଇଠି ଏଇଠି ମାନେ ଦୁଇଟା ହେଇଛି ଏକା ସାଙ୍ଗରେ, କାହିଁକିନା ଦୁଇଟା ଏଠି ଆମର ଇଏ ହେବ, ମାନେ ଅଗ୍ନି ଉତ୍ସବ ପାଇଁ ଦୁଇଟା ମାନେ ଏମିତି ଗୋଳା ହେଇଛି। ଆଉ ଏଇ ରାସ୍ତାଟା ପୁରା ଆମର ପଡ଼ିଛି ଆମ ନଈ ପର୍ଯ୍ୟନ୍ତ। ରାତିରେ ଏବେ ଆମର ଅଗ୍ନି ଉତ୍ସବ ହେବ। ତ ପିଲାମାନେ ବି ସବୁ ଏମିତି ଆସିସାରିଲେଣି। ତ ଏଠି ଫାଷ୍ଟ ନନା ଆସି ପୂଜା ପାଠ କରିବେ, କଲା ପରେ ଅଗ୍ନି ନନା ଅଗ୍ନି ସଂଯୋଗ କରିବେ। ଦେଖିପାରୁଥିବେ ନନା ପୂଜା କରୁଛନ୍ତି। ପୂଜା ପାଠ ହୁଏ, ଭୋଗ ଫୋଗ ହୁଏ, ତାପରେ ଅଗ୍ନି ମାନେ ସଂଯୋଗ ହୋଇକି ଅଗ୍ନି ଉତ୍ସବ ହୁଏ। ମାନେ ଅଗ୍ନି ନା ଅଗିରା ପୂର୍ଣ୍ଣିମା ଯେଉଁ ଅଗ୍ନି ଉତ୍ସବ ଆମର, ମାନେ ଉଷ୍ମତାକୁ ଯେଉଁ ଆଗମନ, ଯେଉଁ ଗରମକୁ ଯେଉଁ ମାନେ ଥାଏ ଯେଉଁ କୁହନ୍ତି। ତ ଆପଣମାନେ ଏବେ ଦେଖିପାରୁଥିବେ, ଏବେ ଅଗ୍ନି ସଂଯୋଗ ହେଇଯାଇଛି। ତ ଏ ଥିଲା ଆମ ଗାଁର ଅଗ୍ନି ଉତ୍ସବ ଆଉ ଅଗିରା ପୂର୍ଣ୍ଣିମାର ଅଗ୍ନି ଉତ୍ସବ। ତ କ'ଣ କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟ କରି ଜଣେଇବେ, ଆଉ ଆପଣଙ୍କ ଗାଁରେ କେମିତି ହୁଏ, କେମିତି ପାଳନ କରନ୍ତି, ଆପଣମାନେ କମେଣ୍ଟ କରି ଜଣେଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି